ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭକାମନା, ମୋ ଅନ୍ତରରୁ ସ୍ନେହ ଶ୍ରଦ୍ଧା। ମୁଁ ଡକ୍ଟର ସମୀର କୁମାର ହୋଇ ଆଜି ପବିତ୍ର ଦିବସରେ ଆପଣମାନଙ୍କୁ ଧର୍ମ ସମ୍ପର୍କରେ ଅବତାରଣ କରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣନ୍ତି ଆଜି ହେଉଛି ପବିତ୍ର ଦିବସ, କାରଣ ଆଜି ଦିନରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ଆସନ୍ତୁ ଶୁଣିବା ମାନବତାର ଆଲୋକରେ ଧର୍ମ। ଧର୍ମର ଉଦ୍ଦେଶ୍ୟ ମଣିଷକୁ ଭାଗ କରିବା ନୁହେଁ, ବରଂ ମଣିଷକୁ ଏକତ୍ରିତ କରିବା ପାଇଁ ଉଦ୍ଦିଷ୍ଟ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଈଶ୍ୱର କେବଳ ମନ୍ଦିରରେ ନୁହେଁ, ପ୍ରତ୍ୟେକ ଦୁଃଖୀ ମଣିଷର ହୃଦୟରେ ବାସ କରନ୍ତି। ଯେତେବେଳେ ଆମେ ମଣିଷକୁ ସେବା କରୁ, ସେତେବେଳେ ଆମେ ଈଶ୍ୱରକୁ ପୂଜା କରିଥାଉ। ଆଜି ଧର୍ମକୁ ନେଇ ରାଜନୀତି ହେଉଛି। ଧର୍ମକୁ ରାଜନୀତି ଓ ଘୃଣାର ଅସ୍ତ୍ର କରାଯାଉଛି, ଯେଉଁଠି ମାନବ ଜୀବନର ମୂଲ୍ୟ ଅଣଦେଖା ହେଉଛି। ଆସନ୍ତୁ ନା ମାନବିକତାକୁ ଧର୍ମର ମୂଳମନ୍ତ୍ର କରିବା ଓ ଧର୍ମର ମୂଳ ଉଦ୍ଦେଶ୍ୟକୁ ପାଳନ କରିବା। ମଣିଷର ସେବାରେ ହିଁ ଈଶ୍ୱର ସେବା। ଆମେ ସମସ୍ତେ ଏଥିରେ ବିଶ୍ୱାସ ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।